ମାଛ ଚାଷ କରିକି ଏଇ ବର୍ଷ ଆମର ଏତେ ଲସ୍ ରେ ପଡ଼ିଗଲୁଣି ଯେ ମାଛ ଚାଷ କଥା ଭାବିଲା ଆସିକି ଆମର ହୃଦୟ ଭାଙ୍ଗି ଯାଉଛି। ପୋଖରୀରୁ ମାଛ କେତେ ବାହାରିବ ନ ବାହାରିବ ଠିକ ନାହିଁ, କିନ୍ତୁ ଗାଁ ଲୋକ ଆଗୁଆ ଆସିକି ପହଞ୍ଚିଗଲେ କି ମାଛ ନବାକୁ। ଆଉ ଗାଁର କିଛି ଲୋକ ବାକିଆ ଥିଲା ଆଉ ସେମାନେ ବି ଖବର ପାଇସାରିଲେଣି ପୋଖରୀରେ ମାଛ ମରା ହଉଛି ବୋଲି। ଆମ ଗାଁର କିଛି ଲୋକ ମତେ ଫୋନ କରି କହୁଛନ୍ତି ଆଜି ବାକି କାଲି ନଗଦ ଆମ ପାଇଁ ମାଛ କିଲୋ ରଖିଦେବୁ। ଆଜି ପୋଖରୀରୁ ସେକେଣ୍ଡ ଥର ମାଛ ମରା ହଉଛି। ଫାଷ୍ଟ ଯୋଉଦିନ ମାଛ ମରା ଲୋକ ଏମିତି ବାକି ନେଇଗଲେ, କିଛି ଲୋକ ଯାଚିକି ପଇସା ଦେଇଦେଲେ, ଆଉ କିଛି ଲୋକଙ୍କୁ ଆମେ ଆକୁତି ମିନ ଦେଇକି ପଇସା ଆଣିଥିଲୁ। ଏଇ ବାକିଆ ସୁବିଧାଟା ଆମ ଗାଁରେ ତ ଏମିତି ହଉଛି, ଆପଣଙ୍କ ଗାଁରେ ଏମିତି ହଉଛି କି ନାଇଁ କମେଣ୍ଟ ଟିକେ କହିବେ। ଆଉ ଏଇ ଭଦ୍ର ବ୍ୟକ୍ତି ମୋ ସାଙ୍ଗ ଆସିକି ମତେ କହୁଛି ଆମେ ଆଗ ଖାଇସାରିବୁ, ପେଟ ଗଲା ପରେ ଭଲ ଲାଗିଲା ଆମେ ତାପରେ ମୁଁ ପଇସା ଦେବି। କଣ କହିବ ଯେ ଏମାନଙ୍କୁ। ପୂର୍ବ ଥର ଇଏ ବାକି ନେଇଥିଲା ସତ, କିନ୍ତୁ ସମସ୍ତଙ୍କୁ ପ୍ରଥମେ ଇଏ ପଇସା ଦେଇଥିଲା। 1 ଘଣ୍ଟାର ମାଛ ଅପରେସନ ପରେ ଏବେ ମାଛ ଧରା ହେଇଗଲା। ଏବେ ସମୟ ଆସିଯାଇଛି ଗାଁ ଲୋକଙ୍କୁ ମାଛ ସେଲ କରିବାର। 7 କିଲୋ ପିଲାରେ ମାଛ ଓଜନ ହଉଛି ମାନେ 100-200 ଗ୍ରାମ ଗଡେଇକି ତ ନିହାତି ନେବେ, ଏଟା ଭାବିବାର କିଛି କଥା ନାହିଁ। ନଗଦ ନାରାୟଣ 10,000 ଟଙ୍କାର ମାଛ ଚାଖିଥିଲୁ। ପ୍ରଥମ ଥର ମାଛ ମରାରେ ଆମେ 5,000 ଟଙ୍କା ପାଇଥିଲୁ। ସେକେଣ୍ଡ ଥର ସମସ୍ତଙ୍କୁ ଅଧ କିଲେ 250 ଆମେ ଦଉଛୁ। ଟୋଟାଲି ମାଛ ଧରା ହେଇଛି 20 କିଲେ। ମୁଁ ଗୋଟିଏ କଥା ଭାବୁଥାଏ ଯାହା ତ ଯାହା ଲାଭ ବାହାରିବ, କିନ୍ତୁ ଆମ ଗାଁ ଲୋକଟି ଶାନ୍ତି ହେଲା ଆମ ପୋଖରୀ ମାଛ ଖାଇକି। ଗାଁରେ ଆମେ 170 ଟଙ୍କାରେ ମାଛ କିଲୋ ବିକୁଥିଲୁ। ପୂର୍ବ ଥର ମୁଁ କେରାନୀ ମାଛ ଖାଇଥିଲି, କିନ୍ତୁ ଏଇଥରକୁ ମୁଁ ବଡ ମାଛ ଖାଇବି। ଆଉ ସେକେଣ୍ଡ ଥର ମାଛ ଚାଷ କଥା ଭାବିଲା ଆସିକି ହୃଦୟ ପୁରା ଫାଟିକି ପୁରା ଚୂର୍ଣ୍ଣ ହେଇଯାଉଛି ଆଉ।